ନମସ୍କାର, ମୁଁ ଆପଣମାନଙ୍କର ପ୍ରଭାତୀ ଅପା। ଆଜି ମୁଁ କାର୍ତ୍ତିକ ମାସର ସୋମବାରର ଡାଲମା ବିଷୟରେ କିଛି ଶିଖେଇବି। ପ୍ରଥମେ ଏଇଟା ମୁଗ ଯାଇ, ତାପରେ ଏଇଟା ସାରୁ, ଏଇଟା ହେଉଛି ପାଣି କଖାରୁ, ଏଇଟା ଓଉ ଆଉ ଏଇଟା କଞ୍ଚା କଦଳୀ। ଏଇଟା କଦଳୀ। 1, 2, 3, 4, 5ଟି ଜିନିଷ ପଡ଼ିକି ଡାଲମାଟି ତିଆରି ହେବ। ପ୍ରଥମେ ମୁଗ ଯାଇକି ଧୋଇ ଦେଇକି ଆପଣ ପ୍ରେସର ହଉ ନହେଲେ କଡ଼େଇରେ ହଉ ଆପଣ ପକେଇବେ। ଏଇଟା ପ୍ରଥମେ ଏ ମୁଗ ଯାଇକି ଧୋଇ ଧାଇକି ଆପଣ ପ୍ରେସର ହଉ ନହେଲେ ହାଣ୍ଡିରେ ହଉ ଆପଣ ପକେଇକି 10 ମିନିଟ୍ ଫୁଟେଇଲା ପରେ, ତାପରେ ପାଣି କଖାରୁକୁ ପକେଇବେ, ତାପରେ ସାରୁ ପକେଇବେ, ତାପରେ କଞ୍ଚା କଦଳୀ ପକେଇବେ, ତାପରେ ଓଉ ପକେଇକି ଡାଲମାଟି ପ୍ରସ୍ତୁତ କରିବେ। ଡାଲମାରେ ବାଇଗଣ, ଆଳୁ କିଛି ପଡ଼ିବ ନାହିଁ। ଏଇ 5ଟି ଜିନିଷ ପଡ଼ିବ: ମୁଗ ଯାଇ, କଞ୍ଚା କଦଳୀ, ଓଉ, ସାରୁ ଆଉ ପାଣି କଖାରୁ। ଏ ସୋମବାର ଡାଲମା। ଆଉ ମୁଁ ଏବେ ତ ମୁଗ ଯାଇ ଧୋଇ ଧାଇକି ପକେଇଛି, ଫୁଟଉଛି। ତାପରେ ପାଣି କଖାରୁ, ତାପରେ ସାରୁ, ତାପରେ କଞ୍ଚା କଦଳୀ, ଓଉ ପକେଇକି ଡାଲମାଟି ପ୍ରସ୍ତୁତ କରିବି। ତାପରେ ମୁଁ ଆପଣଙ୍କୁ ଡାଲମାଟି କିପରି ହେଲା ପକେଇଲି। ଏବେ ସାରୁ ପକେଇଲି। ଏବେ କଞ୍ଚା କଦଳୀ ମୁଁ ପକେଇଲି। ଏବେ ମୁଁ ଓଉକୁ ପକେଇଲି। ପଛରେ ପକେଇ ପାରିବେ, ନହେଲେ ତା ସାଙ୍ଗରେ ପକେଇଲେ ଚଳିବ। ଏବେ ଆମେ ଢାଙ୍କୁଣି ଦେଇଦେବା। ଆବଶ୍ୟକ ଅନୁଯାୟୀ ଲୁଣ ଦେବେ। ଏଇଟା ସବୁବେଳେ ଖାଇବ, କିନ୍ତୁ କାର୍ତ୍ତିକ ମାସରେ ଟିକେ ଫ୍ରେଶ୍ ମିଳେ। ତା ଦେହରେ ଟିକେ ଧନିଆ ପତ୍ର ପକେଇଦେଲେ ବାସ୍ନା ଭଲ ହେବ, କାହିଁକିନା କାର୍ତ୍ତିକ ମାସରେ ଆମର ସୋମବାରେ ପିଆଜ ରସୁଣ କିଛି ପଡ଼ୁନାହିଁ। ତେଣୁକରି ଟିକେ ଧନିଆ ପତ୍ର ପକେଇଲେ ତାର ବାସ୍ନାଟା ଭଲ ହେବ। ଏବେ ମୁଁ ଶାଗ କାଟୁଛି। ତାପରେ ତେଲ, କଡ଼େଇରେ ତେଲ ପକେଇକି କଞ୍ଚା ଲଙ୍କା ଦିଓଟି, କଞ୍ଚା ଲଙ୍କା ଦିଓଟି ରଖିଛି ଆଉ ସୋରିଷ ଟିକେ ରଖିଛି। ଆମର ସିଝିଗଲା, ତାକୁ ଫୁଟେଇ। ଯେହେତୁ ଡାଲମାଟା ଏମିତି କଲର୍ ଆସିବ କ'ଣ ପାଇଁ ନା ଆମର ହଳଦୀ ଏଥିରେ ପଡ଼ିନାହିଁ। ସୋମବାର ଡାଲମା। ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଗୁଆ ଘିଅ 2 ଚାମଚ ପଡ଼ିବ। ଗୁଆ ଘିଅ 2 ଚାମଚ ପଡ଼ିବ। ଯେହେତୁ ଏ ଗୁଆ ଘିଅ ଆମ ଗାଁରୁ, କଟକରୁ ଆସିଛି, ଏଇଟା ଲହୁଣୀରୁ ତିଆରି ଗୁଆ ଘିଅ। ଆମେ ସମସ୍ତେ ଗୁଆ ଘିଅ, ଗୁଆ ଘିଅ ଗୀତ ଶୁଣୁଛେ, କିନ୍ତୁ ଇଏ ହେଉଛି ଅସଲି ଗୁଆ ଘିଅ, ଯେଉଁଟା ଆମର କଟକରୁ ଆସିଛି। ଏଇଟା ଲହୁଣୀରୁ ତିଆରି। ଏଟା ଗୁଆ ଘିଅ ଆମେ 1 ଚାମଚ ଦେଇଛି, ଆଉ 1 ଚାମଚ ଦେଲି। ତାପରେ ଶୁଖିଲା ଲଙ୍କା ଦେବା। ତାପରେ ଟିକେ ଫୁଟେଇ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଫୁଟି ଆସିଲେ ଡାଲମାକୁ ଜାଡ଼ି ଦେଇ ଘୋଡ଼ାଇ ଦେବା। ଡାଲମା ଆମର ବଘରା ହେଇକି ରହିଗଲା। ତାପରେ ମୁଁ ଜିରା ଲଙ୍କା ଭାଜିକି ରଖିଛି, ତାର ଗୁଣ୍ଡ ଟିକେ ପରେ ଦେବି। ଶାଗ ଆମର ଭଜା ହେଇ ପ୍ରସ୍ତୁତ ହେଇକି ରହିଛି। ଏଇ ଡାଲମାରେ ଆମେ ଏଇ ଜିରାକୁ ଆଉ ଲଙ୍କାକୁ ଭାଜିକି ମୁଁ ଏ ପଲିଥିନ୍ ଏ ଡବା ଭିତରେ ରଖି, ଯେହେତୁ ବାସ୍ନାଟା ଉଡ଼ିଯିବ, ତେଣୁକରି ପଲିଥିନ୍ ଭିତରେ ମୁଁ ରଖି ଡବା ଭିତରେ ପୁରେଇଛି। ତା ଦେହରୁ ଏତିକି ଟିକିଏ ଦେଖିକି, ପରିମାଣ ଦେଖିକି ଆମେ ଜିରା ଲଙ୍କା ଭଜା ଗୁଣ୍ଡକୁ ଡାଲମାରେ ଆମେ ଦେବା। ଦେଇକି ଆମେ ଘୋଡ଼ଣି ଘୋଡ଼େଇ ଦେବା। ଏବେ ଡାଲମାଟି ପ୍ରସ୍ତୁତ ହେଇଗଲା। ଆପଣ କରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ କାର୍ତ୍ତିକ ମାସ ହବିଷ ଡାଲମା। ଆଉ ଡାଲମାଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, କମେଣ୍ଟ କରି ଜଣାନ୍ତୁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କର।